ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଗୋଟିଏ ରିଆଲିଟି ଶୋ ଯାହାର ନାଁ ହେଉଛି କିଏ ହେବ ମୋ ହିରୋଇନ୍। ଏହି ରିଆଲିଟି ଶୋରୁ ଓଲିଉଡ଼କୁ ପ୍ରବେଶ କରିଥିଲେ ଚୁଲବୁଲି ନାୟିକା ଏଲିନା। ତ ଫ୍ରେଣ୍ଡସ୍, ଏଲିନାଙ୍କ ଜବରଦସ୍ତ ଆକ୍ଟିଂ ବଳରେ ବହୁତ କମ୍ ଦିନମାନଙ୍କରେ ସେ ଓଲିଉଡ଼ର ବା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ତ ଫ୍ରେଣ୍ଡସ୍, ସିଏ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଜବରଦସ୍ତ ପରଫର୍ମାନ୍ସ ଦେଇ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ସେ କରିଛନ୍ତି। ତ ଫ୍ରେଣ୍ଡସ୍, ଏଲିନାଙ୍କର ଜବରଦସ୍ତ ଆକ୍ଟିଂକୁ ଦେଖି ବର୍ତ୍ତମାନ ତାଙ୍କୁ ଗୋଟିଏ ବଙ୍ଗାଳୀ ଫିଲ୍ମ କରିବା ପାଇଁ ସୁଯୋଗ ମିଳିଛି, ଯାହାର ସୁଟିଂ କାର୍ଯ୍ୟ ଆଗାମୀ ଦିନମାନଙ୍କରେ ଆରମ୍ଭ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି କଲିକତାରେ ଆଗାମୀ ଦଶହରାରେ ରିଲିଜ୍ କରାଯିବ। ଆଉ ଏଥିରେ ଏଲିନାଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିବ ବୋଲି ନିଜେ ପ୍ରକାଶ କରିଛନ୍ତି ଏଲିନା। ଆଉ ଆଗାମୀ ଦିନମାନଙ୍କରେ ଏଲିନାଙ୍କର ଦୁଇଟି ଜବରଦସ୍ତ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ରହିଛି, ଯାହା ସେ ସବ୍ୟସାଚୀଙ୍କ ସହ ଆକ୍ଟିଂ କରିଛନ୍ତି। ଗୋଟିଏ ଫିଲ୍ମ ତ ରଜରେ ରିଲିଜ୍ ହେବ, ଆଉ ଗୋଟିଏ ଫିଲ୍ମ ଦଶହରା ପୂର୍ବରୁ ରିଲିଜ୍ କରାଯିବ। ତାହେଲେ ଫ୍ରେଣ୍ଡସ୍, ଏ ବର୍ଷ ଏଲିନାଙ୍କର ଦଶହରା ରିଲିଜ୍ ହେବା ପାଇଁ ଥିବା ବଙ୍ଗାଳୀ ଫିଲ୍ମରେ ଏଲିନା କିଭଳି ଭାବେ ପରଫର୍ମାନ୍ସ ଦେବେ ତାହା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ନ୍ୟୁଜ୍ ଗୁଡ଼ିକ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନିକୁ ଦବାଇ ଦିଅନ୍ତୁ।